ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ବାହୁଡ଼ା ଯାତ୍ରା। ଇଏ, ହଁ ଆଜ୍ଞା, ଇଏ ସେହି ବାହୁଡ଼ା ଯାତ୍ରା ଯେଉଁଟାକି 100 ବର୍ଷ ତଳର। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କେତେ ମହିମା। 100 ବର୍ଷ ତଳରେ ବ୍ରିଟିଶ ଅମଳରେ ବି କେତେ ଭଗବାନଙ୍କୁ ଭଲ ପାଉଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଉଥିଲେ। ଆଉ ସେ ଅମଳରେ ବ୍ରିଟିଶ ରାଜୁତି ଚାଲୁଥିଲା ବେଳେ ବି ବହୁତ ଜନସମାଗମରେ ରଥ ଟଣା ହେଉଥିଲା। ଇଏ ହେଉଛି 1932 ମସିହାର ବାହୁଡ଼ା ଯାତ୍ରା। ପାଖାପାଖି 100 ବର୍ଷରୁ ଅଧିକ ହେବ ଏ ବାହୁଡ଼ା ଯାତ୍ରାକୁ। ଦେଖନ୍ତୁ ଆଜ୍ଞା, କେତେ ଭକ୍ତି ଭାବର ସହିତ ଜଗନ୍ନାଥଙ୍କ ପ୍ରେମରେ ହଜି ଯାଇଛନ୍ତି ସମସ୍ତେ ଭକ୍ତବୃନ୍ଦ। ସେତେବେଳେ ଦେଖନ୍ତୁ ଆଜ୍ଞା, ଧୋତି ଆଉ ଧଳା ସାର୍ଟରେ ଭଗବାନଙ୍କ ପାଖକୁ ଆସୁଥିଲେ ଭକ୍ତି ଭାବର ସହିତ। ଦେଖନ୍ତୁ ପ୍ରଭୁ କେମିତି ଢଳି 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 ରଥ ଆଡ଼କୁ ଆଗେଇ ଆସୁଛନ୍ତି। ଭକ୍ତମାନେ ବି ସ୍ନେହର ଆଦରର ସହିତ ପାଛୋଟି ଆଣୁଛନ୍ତି ମହାପ୍ରଭୁଙ୍କୁ ରଥ ଆଡ଼କୁ, କାହିଁକିନା ପ୍ରଭୁ ରଥରେ ବସି ମାଉସୀ ଘରୁ ଶ୍ରୀମନ୍ଦିରକୁ ଯିବେ। ସେପଟେ ମହାଲକ୍ଷ୍ମୀ ଅଭିମାନରେ ଅଛନ୍ତି, କେମିତି ମହାପ୍ରଭୁ ମୋତେ ନ ନେଇକି ଏକା ଏକା ଚାଲିଗଲେ ମାଉସୀ ଘରକୁ। ପୁଣି ମାଉସୀ ଘରେ ଯାଇକି 9 ଦିନ କାଳ ରହି ମଜାମସ୍ତି କରି ପିଠାପଣା ଖାଇ ଫେରୁଛନ୍ତି। ଆସନ୍ତୁ, ଆଜି ତାଙ୍କ କଥା ମୁଁ ବୁଝିବି। ହଁ ଆଜ୍ଞା, ଦେଖନ୍ତୁ, ସେତେବେଳେ ବି ପ୍ରଭୁଙ୍କର ଏମିତି ଲୀଳା ଥିଲା। ଆଜି ବି ଯେମିତି 2023 ମସିହାରେ ଅଛି, ଠିକ୍ ସେମିତି ସେତେବେଳେ ବି ଲୋକମାନେ ଏତେ ଭକ୍ତିର ସହିତ ଟାଣୁଥିଲେ ରଥକୁ, ଏତେ ଜନସମାଗମ ହେଉଥିଲା। ବ୍ରିଟିଶ ଅମଳରେ ବି ପ୍ରଭୁ ଭଗବାନଙ୍କୁ ଭୁଲି ନଥିଲେ। ଭକ୍ତି ଭାବରେ ସମସ୍ତେ ବନ୍ଧା ଆଜ୍ଞା। ସେତେବେଳେ ବି ଧୋତି ଗାମୁଛାରେ ଦେଖନ୍ତୁ ଲକ୍ଷ ଲକ୍ଷ ଲୋକ ରଥ ଟାଣିବାକୁ ଆସିଛନ୍ତି। ରଥ ଟଣା ଆରମ୍ଭ ହୋଇଯାଇଛି। ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ ଆଉ ମା ସୁଭଦ୍ରାଙ୍କୁ ଲୋକମାନେ ଟାଣି ଟାଣି ନେଇଯାଉଛନ୍ତି ଶ୍ରୀମନ୍ଦିର ଆଡ଼କୁ। ପ୍ରଭୁ ସେଠି ଯିବେ ଆଉ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ବି କରିବେ। ହଁ ଆଜ୍ଞା, ସେତେବେଳେ ବି ସେ ଅଧରପଣା ବି ହେଉଥିଲା। ଏବେ ଆପଣ ଦେଖୁଥିଲେ 1932 ମସିହାର ଏହି ବାହୁଡ଼ା ଯାତ୍ରା। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କରିକି ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।